ଜାତୀୟ ଗଛ ଜାତୀୟ ଫୁଲ ଏମିତି ସବୁ ଅଛି ହେଲା। ତ ଏବେ ତମକୁ କହୁଛି ଦେଖ ଜାତୀୟ ଗଛ ହେଉଛି ବାଘ, ଜାତୀୟ ଫଳ ହେଉଛି ଆମ୍ବ। ଏ ପିଲାମାନେ ପାଟି କରନି। ଜାତୀୟ ଗଛ ହେଉଛି ବରଗଛ, ଜାତୀୟ ଫୁଲ କିଏ ପଦ୍ମ, ଜାତୀୟ ପତାକା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାକୁ କାହିଁକି ତ୍ରିରଙ୍ଗା କୁହାଯାଏ? କାରଣ ତିନିଟା ରଙ୍ଗ ଅଛି। ଉପରେ କମଳା ରଙ୍ଗ ନାରଙ୍ଗୀ ରଙ୍ଗ, ଭିତରେ ଅଛି ଧଳା ରଙ୍ଗ, ତଳେ ଅଛି ସବୁଜ। ଏଇଟା ଜାତୀୟ ସ୍ତମ୍ଭ ନୁହେଁ ଅଶୋକ ସ୍ତମ୍ଭ ହେଲା। ଜାତୀୟ ପକ୍ଷୀ କିଏ ମୟୂର, ଜାତୀୟ ଖେଳ ହେଉଛି ହକି ଖେଳ। ସମସ୍ତେ ମନେ ରଖିଲ କି ନାହିଁ? ଆଉ ଥରେ ମୁଁ କହିଦେଉଛି ଜାତୀୟ ପଶୁ ଜାତୀୟ ଫଳ ଜାତୀୟ ଗଛ ଜାତୀୟ ଫୁଲ ଜାତୀୟ ପତାକା ଜାତୀୟ ସ୍ତମ୍ଭ ଜାତୀୟ ପକ୍ଷୀ ସମସ୍ତେ ଦେଖିଛ। ଜାତୀୟ ଖେଳ ଜାଣିଲ। ଏବେ ମୋତେ ଜଣେ ପିଲା ଆସିକି ଚିହ୍ନେଇ ଦେଲ ଟିକେ କିଏ ଆସିବ ତମ ଭିତରୁ ସବୁ ଯାକ ପଢିକି ଚିହ୍ନେଇ ଦେବ। ଜାତୀୟ ଖେଳ ତମେ ଆସିକି ଦେଖ ପଢିକି ଦେଖ। ଜାତୀୟ କିଏ ତାପରେ very good. Jadi mana? Harusnya kau beri kuasa. Kami asal. Coba naik gua. Kami sikit-sikit apa juga? Jatiya. Kela uji akli. Jatiya pokoknya bagus. Jatiya pola angko. Jatiya baca baca. Very good. Very good. Jatiya. Dinam patoka. कौन पताका है ना त्रिरंगा जातीय स्तंभ स्तंभ तो जातीय पक्षी मयूर जातीय खेल पक्षी। वेरी गुड। ताले समस्त जानि परियो। धन्यवाद।